ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ଏଠି ଫସଲ ଖାଉଛି ବାଡ଼, କୋରାପୁଟ ଓ କଣ୍ଟା ଭାଞ୍ଜିରୁ ଖାକିର କଳା କାହାଣୀ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି। କିଏ ବୋଳୁଛି ଅଠା, କିଏ ଖାଇଲା ଟଙ୍କା, କିଏ ଲୁଚାଇଥିଲା, ପୋଲିସ କହୁଛି ପୋଲିସ ନାଁରେ, ଦୁହିଁଙ୍କ ବୟାନ କହୁଛି ଡାଲ ମେ କୁଛ କାଲା ହେ। ଓଡ଼ିଶାବାସୀ ବି ଆବାକ, କାଳେ ମିଳିଥିଲା ଗୋଟିଏ 7 ଲକ୍ଷରୁ ଅଧିକ। କହୁଛି କଣ୍ଟା ବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରୁ ପ୍ରଥମେ ଅଧା ଟଙ୍କା ଚାପିଦେଲେ, ପରେ ଖବର ପ୍ରସାରଣ ଅଭିଯୋଗ ପରେ 13 ଲକ୍ଷ ବାହାରିଲା। ଏଠି ଏସ୍ପି ଓ ଏସ୍ଡିପିଓଙ୍କ ଭିତରୁ କିଏ ସତ କହୁଛି ତାହା ଭିନ୍ନ କଥା, କିନ୍ତୁ କଥା ଏଇଆ ଯେ ଖାକିକୁ ଲୋଭ ହୋଇଥିଲା, ଟଙ୍କା ବି ଚପା ଯାଇଥିଲା। ଏବେ ପ୍ରଶ୍ନ, କିଏ ଥିଲା ସମ୍ପୃକ୍ତ, କାହା ଭାଗରେ କେତେ ପଡ଼ିଥିଲା, ତଦନ୍ତ ହେବ ତ, ଆକ୍ସନ ହେବ ତ? ଏସ୍ଡିପିଓ ବାବୁ କାହା ଆଡ଼କୁ ଇସାରା ଦେଉଛନ୍ତି। ଏସ୍ଡିପିଓ କାହିଁକି ଲୁଚେଇବେ ଟଙ୍କା? ଟଙ୍କା କେଉଁଠୁ ବାହାରିଲା ସେଇଟା ଆପଣମାନେ ଇନକ୍ୱାରି କରୁନାହାନ୍ତି। ଏସ୍ଡିପିଓଙ୍କର ମାନେ ଥାନାରେ କାହିଁକି ଲୁଚେଇବେ ଟଙ୍କା? ତାଙ୍କର 7 ଜଣଙ୍କର ଯେଉଁଟା କହୁଛନ୍ତି, ମୁଁ ତ କୋର୍ଟରେ ଯାଇଥିଲି, କୋର୍ଟରେ ମୋର ମିଟିଂ ଥିଲା। ସେ ସମୟରେ କେଉଁଠୁ ବାହାରିଲା, କେଉଁଠୁ ବେଗ ଥିଲା, କେଉଁଠୁ ବାହାରିଲା, ସେ ଲୋକମାନେ ଯେଉଁ ସେମାନେ ବାହାର କଲେ ବୋଲିକି ଆପଣମାନଙ୍କ ମାନେ ସୂଚନାରୁ ମୁଁ ଜାଣୁଛି। ଯେଉଁଟା ଇନକ୍ୱାରି ଚାଲିଛି, ଆପଣ ତ ଜାଣିଛନ୍ତି, ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟର୍କୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟର୍ରେ ସେମାନେ ସେ ଡିଲ୍ କରିବେ ନାହିଁ। ହାଇଦ୍ରାବାଦରୁ ଆସିଥିଲେ ଦାଦନ ଦଲାଲ, ଖବର ପାଇ 7 ଇଟା ଭାଟି ମାଲିକଙ୍କୁ ଧରାଗଲା, କିନ୍ତୁ ଟଙ୍କା ନେଇ ଖେଳ କରିଦେଲା ଖାକି, କିନ୍ତୁ ଚାପି ପାରିଲେନି। ଏସ୍ଡିପିଓ ହୃଷିକେଶ ମେହର ଓ ଆଇଆଇସି ବାମଦେବ ସଙ୍କୁଆଳ ଓ କନେଷ୍ଟେବଳ ଚନ୍ଦ୍ରଶେଖର ବାଗଙ୍କ ଉପରେ ବଜ୍ର ପଡ଼ିଲା, କିନ୍ତୁ ସତରେ କ'ଣ, ଏମାନେ ହିଁ ପ୍ରକୃତ କାରପଟଦାର। କୋରାପୁଟରେ ଖାକି ଉପରେ ଖାକିର ପଞ୍ଝା, ଏ କାହାଣୀରେ ଅବକାରୀ ଓ ପୋଲିସର ଟକରା ଟକରି। ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଅବକାରୀ ବାବୁ, ଧରିନେଲେ ପୋଲିସ ବାବୁ। ବୋଲେରୋରୁ ବନ୍ଧା ହେଲେ 3 ଅବକାରୀ କର୍ମଚାରୀଙ୍କ ସମେତ 7 ଜଣ। ଖବର ପାଇ ପଟ୍ଟାଙ୍ଗୀ ପୋଲିସ ଜାତୀୟ ରାଜପଥରେ ଯାଞ୍ଚ କଲା, ସନ୍ଦେହ ହେବାରୁ ଯେଉଁ ବୋଲେରୋକୁ ଅଟକାଗଲା, ତଦନ୍ତରୁ ଜଣାପଡ଼ିଲା ସାଙ୍ଗରେ ଯାଉଥିବା ଟ୍ରକ୍ରେ ଗଞ୍ଜେଇ ଥିଲା। ଏସ୍କର୍ଟ ଦେବାକୁ ବୋଲେରୋରେ ସ୍ୱୟଂ ବିରାଜମାନ ଥିଲେ ଅବକାରୀ ବିଭାଗର ବାବୁମାନେ। ଏଥିରେ ଅବକାରୀ ବିଭାଗର ଏଏସ୍ଆଇ କନେଷ୍ଟେବଳ ବି ଥିଲେ। 800 କେଜିରୁ ଅଧିକ ଗଞ୍ଜେଇ ସହିତ ଟଙ୍କା, ଅବକାରୀ ବିଭାଗର ଆଇ କାର୍ଡ ବି ଜବତ ହୋଇଛି। ଏଠି ଓଡ଼ିଶାବାସୀ କାହାକୁ କରିବେ ଭରସା? ଚୋରଙ୍କୁ ଧରି ଜବତ ଟଙ୍କାକୁ ନିଜେ ନେଇଯାଉଛି ପୋଲିସ, ନିଜେ ଖାକି ଅଫିସର ହିଁ ଅନ୍ୟ ଅଫିସର ଆଡ଼କୁ ଇସାରା କରୁଛନ୍ତି। କୋରାପୁଟରେ ତ ଅବକାରୀ ବିଭାଗର ଅଧିକାରୀ ଅଡୁଆରେ ଗଞ୍ଜେଇ ସହ ଆରେଷ୍ଟ କରିଛି ପୋଲିସ। ସେଇଥିପାଇଁ ତ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ ଜନତାଙ୍କ ପ୍ରଶ୍ନ, ବାଡ଼ ଯଦି ଫସଲ ଖାଏ ଆଉ ପୋଲିସ ଯଦି ଅପରାଧୀ ହୁଏ ତେବେ କ'ଣ ହେବ? କୋରାପୁଟରୁ ହରେଶ କୁମାର ଖିଲା ଓ କଣ୍ଟାବାଞ୍ଜିରୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।